ଆମ ପାଖ ତ ଆସ୍କା କୋର୍ଟ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ ଦ୍ୱାରା ଖାଲି କହୁଛନ୍ତି କେମିତି ଆଣିଦେଇଛୁ, ସେଇଠୁ ମାନେ ଲେଡ଼ିଜ୍ ହୋମ୍କୁ ସେଇଠି ଯାଇ ପଚାରନ୍ତୁ ଆମେ କେମିତି ଆଣିଛୁ। କେତେ ବର୍ଷ ହେଲା ତମେ ଦୁଇ ଜଣ ଯାକ ଭିତରେ ରିଲେସନ୍ ଥିଲା? ସିଏ ଆଜ୍ଞା ଏବେ ଦେଢ଼ ବର୍ଷ ହେଲାଣି ଘରକୁ ଆଇ ସେ ସୁଧାର ଗୃହରୁ ଦେଢ଼ ବର୍ଷ। ହଁ ଦେଢ଼ ବର୍ଷ ଗଲେ ଯେ ହାଇକୋର୍ଟ ଅର୍ଡ଼ର ଥିଲା କି? ହଁ କୋର୍ଟ ଅର୍ଡ଼ର ଆସିଥିଲା। କୋର୍ଟ ଅର୍ଡ଼ର ତମେ ତାଙ୍କୁ ନେଇଥିଲ? ହଁ ହଁ। ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେକୁ ଥାନାରେ ଆଗି ପାଞ୍ଚ ଥର ଛଅ ଥର ଆଗି କହିସାରିଲେଣି, ଆଉ କେତେଥର ଆସିବ? ଆଜ୍ଞା ମାଆ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି, ପାଞ୍ଚ ଲକ୍ଷ ଟଙ୍କା ଡିମାଣ୍ଡ ପ୍ରୁଫ୍ ଦେଖା କହୁନାହାନ୍ତି। ଦେଢ଼ ବର୍ଷ ହେଲା ଆପଣ ଅଛି, ମ୍ୟାରେଜ୍ କରିନାହାନ୍ତି ଆପଣ ଦୁଇ ଜଣ ଯାକ? ମାନେ ତାର ଏକୋଇଶ ପ୍ଲସ୍ ହେ ମାନେ ହେଲେ ପର ନା ହେଲେ ବର୍ଷେ ନା ବର୍ଷେ ହଁ ବର୍ଷେ ଦୁଇ ମାସେ ତିନି ମାସ ହେଇଛି। ହଁ ଆଚ୍ଛା ହେଲେ ଆପଣଙ୍କ ମ୍ୟାରେଜ୍ ହେଇନି ଆହୁରି? ନା ମୋତେ 23 ହେଇଗଲାଣି, ଆଉ ତାକୁ ତାକୁ ଏକୋଇଶ ଚାଲିଛି ମାନେ କମ୍ପ୍ଲିଟ୍ ହେଇନି। ସିଏ ଷ୍ଟେଟମେଣ୍ଟ ଦେଲା ସିଏ ଯିବାକୁ ଚାହୁଁନି ବୋଲି, ତା ଘର ଲୋକ ଇଏ କରିଥିଲେ ମାନେ ଡାକିଥିଲେ ଇଏ ମାନେ କେସ୍ ପକାଇଥିଲେ ବୋଲି। ଆମ ପାଖ ତ ଆସ୍କା କୋର୍ଟ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ ଦ୍ୱାରା ଖାଲି କହୁଛନ୍ତି କେମିତି ଆଣିଦେଇଛୁ, ସେଇଠୁ ମାନେ ଲେଡ଼ିଜ୍ ହୋମ୍କୁ ସେଇଠି ଯାଇ ପଚାରନ୍ତୁ ଆମେ କେମିତି ଆଣିଛୁ। କେତେ ବର୍ଷ ହେଲା ତମେ ଦୁଇ ଜଣ ଯାକ ଭିତରେ ରିଲେସନ୍ ଥିଲା? ସିଏ ଆଜ୍ଞା ଏବେ ଦେଢ଼ ବର୍ଷ ହେଲାଣି ଘରକୁ ଆଇ ସେ ସୁଧାର ଗୃହରୁ ଦେଢ଼ ବର୍ଷ। ହଁ ଦେଢ଼ ବର୍ଷ ଗଲେ ଯେ ହାଇକୋର୍ଟ ଅର୍ଡ଼ର ଥିଲା କି? ହଁ କୋର୍ଟ ଅର୍ଡ଼ର ଆସିଥିଲା। କୋର୍ଟ ଅର୍ଡ଼ର ତମେ ତାଙ୍କୁ ନେଇଥିଲ? ହଁ ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେକୁ ଥାନାରେ ଆଗି ପାଞ୍ଚ ଥର ଛଅ ଥର ଆଗି କହିସାରିଲେଣି, ଆଉ କେତେଥର ଆସିବ? ଆଜ୍ଞା ମାଆ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି, ପାଞ୍ଚ ଲକ୍ଷ ଟଙ୍କା ଡିମାଣ୍ଡ ପ୍ରୁଫ୍ ଦେଖା କହୁନାହାନ୍ତି। ଦେଢ଼ ବର୍ଷ ହେଲା ଆପଣ ଅଛି, ମ୍ୟାରେଜ୍ କରିନାହାନ୍ତି ଆପଣ ଦୁଇ ଜଣ ଯାକ? ମାନେ ତାର ଏକୋଇଶ ପ୍ଲସ୍ ହେ ମାନେ ହେଲେ ପର ନା ହେଲେ ବର୍ଷେ ନା ବର୍ଷେ ହଁ ବର୍ଷେ ଦୁଇ ମାସେ ତିନି ମାସ ହେଇଛି। ହଁ ଆଚ୍ଛା ହେଲେ ଆପଣଙ୍କ ମ୍ୟାରେଜ୍ ହେଇନି ଆହୁରି? ନା ମୋତେ 23 ହେଇଗଲାଣି, ଆଉ ତାକୁ ତାକୁ ଏକୋଇଶ ଚାଲିଛି ମାନେ କମ୍ପ୍ଲିଟ୍ ହେଇନି। ସିଏ ଷ୍ଟେଟମେଣ୍ଟ ଦେଲା ସିଏ ଯିବାକୁ ଚାହୁଁନି ବୋଲି, ତା ଘର ଲୋକ ଇଏ କରିଥିଲେ ମାନେ ଡାକିଥିଲେ ଇଏ ମାନେ କେସ୍ ପକାଇଥିଲେ ବୋଲି।